ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଛୋଟ ପ୍ରସଙ୍ଗରେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଧର୍ମ ପରିବର୍ତ୍ତନ କରିବା ଉଚିତ କି? ଧର୍ମ ପରିବର୍ତ୍ତନ କରିବା ଉଚିତ କି? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଜି ଦିନ ମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଶୁଣିପାରୁଥିବେ ଯେ ନ୍ୟୁଜ୍ ଚ୍ୟାନେଲ, ସୋସିଆଲ ମିଡ଼ିଆ ମାଧ୍ୟମରେ ଧର୍ମାନ୍ତିକରଣର କଥା ଜୋରସୋର ଭାବରେ ଭାଇରାଲ ହେବା ପାଇଁ ଲାଗିଛି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ମାରପିଟ କରାଯାଉଛି, ଧର୍ମାନ୍ତିକରଣ ନାଁରେ ସେମାନଙ୍କୁ ଗିରଫ କରାଯାଉଛି, ଅଭିଯୋଗ କରାଯାଉଛି, ବିଭିନ୍ନ ପ୍ରକାର ନିନ୍ଦା ତାଳନା ଗୁଡ଼ିକ ଏହି ଦିନମାନଙ୍କରେ ପଡ଼ୁଛି। ତ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ଯେ ଜଣେ ମନୁଷ୍ୟ ପାଇଁ ଧର୍ମ ପରିବର୍ତ୍ତନ କରିବା ଉଚିତ କି? ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ଧର୍ମ ଶବ୍ଦର ଅର୍ଥ ଆଜି ଅନେକଙ୍କୁ ଜଣା ନାହିଁ। ଧର୍ମ କହିଲେ କ'ଣ ଆଜି ଅନେକ ଭାଇ ଭଉଣୀମାନେ ବୁଝିନାହାନ୍ତି, ସେମାନେ ଜାଣିପାରିନାହାନ୍ତି। ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ, ଏହି କଥା ଆମେ ଭଲ ଭାବରେ ଜାଣିବା ଆବଶ୍ୟକ ରହିଛି। ଧର୍ମ ଧର୍ମ ହିଁ ରହିଥାଏ, ଧର୍ମ ନିତ୍ୟସ୍ଥାୟୀ ଅଟେ, ଧର୍ମ କେବେ ବଦଳେ ନାହିଁ, ପରମେଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଧର୍ମ ଜଣେ ଦୁଷ୍ଟ ମନୁଷ୍ୟକୁ ସେ ସାଧୁ କରିଦିଏ, ଧର୍ମର କାମ ଏହା। ଆଜି ଆମେ ଶୁଣିବାକୁ ପାଉଛୁ ଯେ ଆମର ଧର୍ମ ବୁଡ଼ିବା ପାଇଁ ଯାଉଛି, ଆମର ଧର୍ମ ବିପଦରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜାଣିବା ଆବଶ୍ୟକ ରହିଛି, ଧର୍ମ କେବେ ବିପଦରେ ପଡ଼େ ନାହିଁ। ବିପଦରେ ପଡ଼ିଥିବା ମନୁଷ୍ୟମାନଙ୍କୁ ଧର୍ମ ଉଦ୍ଧାର କରେ, ଧର୍ମ ଉଦ୍ଧାର କରେ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ପାଇଁ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ। ଆମକୁ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି ମୁଁ ଆପଣମାନଙ୍କୁ ବାକ୍ୟରୁ କହିବା ପାଇଁ ଚାହେଁ। ଦେଖନ୍ତୁ, ଯଦି ଧର୍ମର ଶବ୍ଦ ଅଛି, ତାର ଅର୍ଥ ଅଧର୍ମ ମଧ୍ୟ ଅଛି। ସେଥିପାଇଁ ମନୁଷ୍ୟକୁ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ, ମନୁଷ୍ୟଠାରେ ଥିବା ଅଧର୍ମକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି, ଅଧର୍ମକୁ ଛାଡ଼ିବା ଆବଶ୍ୟକ ରହିଛି, ଅଧର୍ମରୁ ଫେରି ଆସିବା ଆବଶ୍ୟକ ରହିଛି। ଏହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ ଦ୍ୱିତୀୟ କରନ୍ତିୟ 6 ପବିତ୍ର ବାଇବେଲ ଦ୍ୱିତୀୟ କରନ୍ତିୟ 6:14 ଏକ ପଦ ପଢ଼ି ଆପଣମାନଙ୍କୁ ଶୁଣାଇବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା। ଏହି ବାକ୍ୟରୁ ସାଧୁ ପାଉଲ ସେ ଆମମାନଙ୍କୁ କହନ୍ତି ଯେ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା। ପ୍ରଭୁଙ୍କ ନାମର ଗୌରବ ହଉ। ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା ଉଚିତ ନୁହେଁ, ଅଧର୍ମକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ପାପକୁ, ମନ୍ଦକୁ, କଳି ଝଗଡ଼ା, ହିଂସା, କପଟ, ଏଇଥିରୁ ଫେରି ଆସିବା ଆବଶ୍ୟକ ରହିଛି, ସେଇଥିରୁ ବଦଳିବା ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ତଳେ ସେ ଏଇ ଧରାପୃଷ୍ଠକୁ ଆସିଲେ। କାହିଁକି ଆସିଲେ? କାହାର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ନାହିଁ, କାହାର ଧର୍ମକୁ ସେ ବାଧା ଦେବା ପାଇଁ ଆସିଲେ ନାହିଁ। ସେ ଆମର ମନକୁ ପରିବର୍ତ୍ତନ କରିବା ପାଇଁ, ଆମର ଜୀବନକୁ ବଦଳାଇବା ପାଇଁ ଆଜିକୁ ଅନେକ ବର୍ଷ ତଳେ ପରମେଶ୍ୱର ହେଲେ ସୁଦ୍ଧା ସେ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ମୁଁ ଆପଣମାନଙ୍କ ନିମନ୍ତେ ମାଥ୍ୟୁ ଲିଖିତ ସୁସମାଚାର 1 ଗୋଟିଏ ବାକ୍ୟ ପଢ଼ି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। 1:21 ପ୍ରକାର ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେ କାହିଁକି ଆସିଥିଲେ ଏହି କଥା ବୁଝିନାହାନ୍ତି। ସେଥିପାଇଁ
ଆଜି ଧର୍ମ ନାଁରେ ଅନେକ ନିନ୍ଦା ତାଳନା ଗୁଡ଼ିକ କରାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ କୌଣସି ଧର୍ମକୁ ସ୍ଥାପନ କରିବା ପାଇଁ ସେ ଆସିଲେ ନାହିଁ। ସେ ପାପରେ ଡୁବି ଯାଇଥିବା ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ସେ ଏହି ଧରାପୃଷ୍ଠକୁ ଆସିଲେ। ଯେତେବେଳେ ତାଙ୍କର ବୟସ 30 ବର୍ଷ ବୟସ ଥିଲା, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ, ବାପ୍ତିସ୍ମ ନେଲା ପରେ, ଯେତେବେଳେ ସେବା କାର୍ଯ୍ୟ ସେ ଆରମ୍ଭ କରୁଛନ୍ତି, ପ୍ରଥମରେ ସେ ଯେଉଁ ପ୍ରସଙ୍ଗ ପ୍ରଚାର କରୁଛନ୍ତି, ପ୍ରଥମରେ ମୁଖ ପିଟାଇ ତାଙ୍କର ସେବା କାର୍ଯ୍ୟକୁ ସେ ଆରମ୍ଭ କରୁଛନ୍ତି, ସେହିପରି ସମୟରେ ସେ ପ୍ରକାର କହୁଛନ୍ତି। ଆପଣମାନେ ସେହି ମାଠି ଲିଖିତ ସୁସମାଚାର 4:17 ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ସେହି ସମୟ ଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ଗୌରବ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆପଣଙ୍କୁ ମୋତେ କିଏ ପ୍ରଶ୍ନ କରେ, ତୁମେ ଧର୍ମ କାହିଁକି ଛାଡ଼ିଦେଲ, ଧର୍ମ କାହିଁକି ପରିବର୍ତ୍ତନ କଲ, ପ୍ରଭୁଙ୍କ ନାମର ଗୌରବ ହୁଅ। ଆମେ ଧର୍ମ ପରିବର୍ତ୍ତନ କରିନାହୁଁ, ଆମର ମନକୁ ଆମେ ପରିବର୍ତ୍ତନ କରିଛୁ, ଆମର ଜୀବନକୁ ଆମେ ବଦଳେଇଛୁ, ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ବାକ୍ୟ ଆଜି ଆମକୁ ବଦଳେଇଛି, ଆମକୁ ପରିବର୍ତ୍ତନ କରିଛି। ଜଣେ ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ। ଦୁଃଖର ବିଷୟ, ଆଜି ଦିନ ମାନଙ୍କରେ ଆମେ ନ୍ୟୁଜରେ ଶୁଣୁଛୁ ଯେ ଗୋଟିଏ ଥାଳି ଭାତ, ଗୋଟିଏ ଗିନାରେ ଡାଲି ଟିକେ ଦେଲେ ଧର୍ମ ବଦଳି ଯାଉଛି। କି ପ୍ରକାର ଧର୍ମ? ଯଦି କିଏ ଗୋଟେ ଶାଢ଼ୀ ଦେଇଦେଲା, ଗୋଟେ ଲୁଗା ଦେଇଦେଲା, ସେମାନଙ୍କର ଧର୍ମ ଗୁଡିକ ବର୍ବାଦ ହେଇଯାଉଛି, ନଷ୍ଟ ହେଇଯାଉଛି। ଆଉ ଏହି ଧର୍ମକୁ ସତ୍ୟ ଧର୍ମ ବୋଲି କୁହାଯାଏ। ଏଇଟା କି ପ୍ରକାର ଧର୍ମ? ପ୍ରିୟ ଭାଇ ଭଉଣୀମାନେ, ଧର୍ମ କେବେ ବଦଳେ ନାହିଁ। ଧର୍ମକୁ ରକ୍ଷା କରିବା ପାଇଁ ଠେଙ୍ଗାବାଡ଼ିର ଆବଶ୍ୟକ ନାହିଁ, ଧର୍ମକୁ ସୁରକ୍ଷା ଦେବା ପାଇଁ ପ୍ରଶାସନର ଆବଶ୍ୟକ ନାହିଁ, ମନୁଷ୍ୟମାନଙ୍କର ଆବଶ୍ୟକ ନାହିଁ, ଅସ୍ତ୍ରଶସ୍ତ୍ରର ଆବଶ୍ୟକ ନାହିଁ। ଧର୍ମ ମନୁଷ୍ୟକୁ ସୁରକ୍ଷା ଦିଏ, ମନୁଷ୍ୟମାନେ ଧର୍ମକୁ ରକ୍ଷା କରିବା ଆବଶ୍ୟକ ନାହିଁ। ମନୁଷ୍ୟମାନଙ୍କୁ ପାପରେ ଭାସି ଯାଉଥିବା ଅସୁରକ୍ଷିତ ଅବସ୍ଥାରେ ବିନାଶ ଆଡ଼କୁ ଗଲାବେଳେ ଧର୍ମ ମନୁଷ୍ୟମାନଙ୍କୁ ସୁରକ୍ଷା ଦିଏ, ଧର୍ମ ମନୁଷ୍ୟକୁ ରକ୍ଷା କରେ। ସେଥିପାଇଁ ଜଣେ ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଅଧର୍ମ ଆମ ପାଖରେ ଯେଉଁ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଅଛି, ପରିବାର ମଧ୍ୟରେ ଅଶାନ୍ତି ଅଛି, ଅକାରଣରେ ଲୋକମାନଙ୍କ ବିରୋଧରେ ଉଠିବାର ଯେ ମନୋଭାବ ଅଛି, ସେହିସବୁ ଅଧର୍ମକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଏହା ପବିତ୍ର ବାଇବେଲ ଆମମାନଙ୍କୁ କହେ, ବାଇବେଲ ଆମମାନଙ୍କୁ କହେ। ଆପଣ ଜାଣିଛନ୍ତି, ଆମର ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶର ଏକ ବାକ୍ୟ ସେ ପାଳନ କରୁଥିଲେ, ସେ ବାକ୍ୟକୁ ସେ ମାନୁଥିଲେ। ମାଥ୍ୟ ଲିଖିତ ସୁସମାଚାର 5:39 ସେ କଣ କରୁଥିଲେ? ସେ ମାନୁଥିଲେ। ଲେଖାଯାଏ, ଏଠି ଏପ୍ରକାର ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏହି କଥାକୁ ମହାତ୍ମା ଗାନ୍ଧୀ ମାନୁଥିଲେ। ମହାତ୍ମା ଗାନ୍ଧୀଙ୍କର କଣ ପରିବର୍ତ୍ତନ ହେଇଥିଲା? ତାଙ୍କର ଧର୍ମ ପରିବର୍ତ୍ତନ ହେଇଗଲା, ତାଙ୍କର ରକ୍ତ ପରିବର୍ତ୍ତନ ହେଇଗଲା, ତାଙ୍କର ଜାତି ପରିବର୍ତ୍ତନ ହେଇଗଲା, କଣ ହେଲା? ଆମେମାନେ ମଧ୍ୟ ଆମର ଧର୍ମକୁ ଆମେ ପରିବର୍ତ୍ତନ କରିନାହୁଁ, ଆମ ପାଖରେ ଥିବା ଅଧର୍ମକୁ ଆମେ ପରିବର୍ତ୍ତନ କରିଛୁ। ଆମଠାରେ ଥିବା ମନ୍ଦ ଅଭ୍ୟାସ, ମନ୍ଦ ସ୍ୱଭାବକୁ ଆମେ ଛାଡ଼ିଛୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରୁଛୁ। ମହାତ୍ମା ଗାନ୍ଧୀ ଯେମିତି ତାଙ୍କର ଶିକ୍ଷା, ତାଙ୍କର ଜୀବନୀକୁ ସେ ଆପଣାଇଥିଲେ, ଆମ୍ଭେମାନେ ମଧ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଛୁ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଧର୍ମ ପରିବର୍ତ୍ତନ, ଜଣେ ମନୁଷ୍ୟ ଧର୍ମ ପରିବର୍ତ୍ତନ କରିବା ଉଚିତ ନୁହେଁ। ଜଣେ ମନୁଷ୍ୟ ତାଠାରେ ଥିବା ଅଧର୍ମ, ସମସ୍ତ ପାପ, ସେହି ସବୁ ସ୍ୱଭାବକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଆଜି ଖ୍ରୀଷ୍ଟିଆନ ଧର୍ମ ଏଥିପାଇଁ ବଞ୍ଚିଛି, ଆରମ୍ଭରୁ ନିନ୍ଦା ତାଳନା, ଅନେକଙ୍କୁ ମାରି ଦିଆଯାଉଛି। ଆଜି ଅନେକ ଲୋକ ଶହୀଦ ହେଇଗଲେ, ଅନେକ ଲୋକଙ୍କୁ ସେମାନଙ୍କୁ ଖଣ୍ଡ ଖଣ୍ଡ କରି କଟାଗଲା, ମାତ୍ର ଆଜି ଯାଏଁ ଯୀଶୁଙ୍କର ଫଲୋବର୍ସ, ଯୀଶୁଙ୍କର ବିଶ୍ୱାସ କରିବା ଲୋକମାନେ, ଯୀଶୁଙ୍କର ଅନୁଗମନ କରିବା ଲୋକମାନେ ଦିନକୁ ଦିନ ବଢ଼ୁଛନ୍ତି। କାରଣ ସେହି ପରମେଶ୍ୱର କେବେ ବଦଳନ୍ତି ନାହିଁ,
ସେ ସତ୍ୟ ପ୍ରଭୁ ଅଟନ୍ତି। ତାହାଙ୍କର ସବୁ ଉକ୍ତି ଗୁଡ଼ିକ କେହି ମଧ୍ୟ ଭୁଲ ବୋଲି କହିପାରିବେ ନାହିଁ। ଆଉ ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ସତ୍ୟ ଧର୍ମ, ପ୍ରକୃତ ଧର୍ମ, ଯାହା ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇଦେବା, ଶତ୍ରୁକୁ କ୍ଷମା ଦେବା, ଆଉ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ଏହି ଧର୍ମ ସେ ଆମମାନଙ୍କୁ ଦେଲେ ସ୍ୱର୍ଗର ପରମେଶ୍ୱର। ତାହାଙ୍କ ନାମର ଗୌରବ ହୁଅ।